ଏବେ ଅଧିକାଂଶ ମଣିଷ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ମାନେ ସତ୍ୟକୁ ଅନ୍ଧାରକୁ ଠେଲି ଦେଉଛନ୍ତି କିନ୍ତୁ ଅସତ୍ୟକୁ ଆଲୋକକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏଇ ଦୁର୍ନୀତି ବାବଦରେ ପଦେ କହୁଛି। ଥରେ ଭଗବାନଙ୍କ ସହିତ ଦୁଇ ଦେଶର ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କର ଭେଟ ହୋଇଗଲା। ପ୍ରଥମେ ଆମେରିକାର ରାଷ୍ଟ୍ରପତି ଭଗବାନଙ୍କୁ ପଚାରିଲେ, ପ୍ରଭୁ ଆମ ଦେଶରୁ ଦୁର୍ନୀତି କେବେ ହଟିବ? ପ୍ରଭୁ କହିଲେ 60 ବର୍ଷ ପରେ ତମ ଦେଶରୁ ଦୁର୍ନୀତି ହଟିବ। ଏ କଥା ଶୁଣି ଆମେରିକାର ରାଷ୍ଟ୍ରପତି କାନ୍ଦି ପକାଇଲେ। ତାପରେ ରୁଷର ରାଷ୍ଟ୍ରପତି ପଚାରିଲେ, ପ୍ରଭୁ ଆମ ଦେଶରୁ କେବେ ଦୁର୍ନୀତି ହଟିବ? ପ୍ରଭୁ କହିଲେ ତମ ଦେଶରୁ 80 ବର୍ଷ ପରେ ହଟିବ। ରୁଷର ରାଷ୍ଟ୍ରପତି ବି କାନ୍ଦି ପକାଇଲେ। ଶେଷରେ ଭାରତର ପ୍ରଧାନମନ୍ତ୍ରୀ ଭଗବାନଙ୍କୁ ପଚାରିଲେ, ପ୍ରଭୁ ଭାରତ ବର୍ଷରୁ ଦୁର୍ନୀତି କେବେ ହଟିବ? ଏକଥା ଶୁଣି ଭଗବାନ ନିଜେ କାନ୍ଦି ପକାଇଲେ। କାହିଁକି କହିଲେ? ଭାରତରେ ଏବେ ଦୁର୍ନୀତି ପୁରା କରୋନା ଭଳିଆ ମାଡ଼ିଯାଇଛି। ଅବଶ୍ୟ ସମସ୍ତେ ଦୁର୍ନୀତି କରୁନାହାନ୍ତି। କିଛି ମଣିଷଙ୍କ ପାଇଁ ଭାରତବର୍ଷ ଏ ଦୁର୍ନୀତି ଯୋଗୁଁ ବଦନାମ ହେଉଛି। ଆପଣମାନେ ସତ୍ୟକୁ ସମ୍ମାନ ଦିଅନ୍ତୁ,